ଦେଖନ୍ତୁ, ଇଏ ମୋ ନୂଆ କ୍ୱାର୍ଟର ପାଇଲା ପରେ ନିଶ୍ଚୟ ଆମର ବିଧିବିଧାନ ଅଛି। ଯେକୌଣସି ନୂଆ ଜାଗାକୁ ଗଲେ ତାର ପୂଜା ବିଧି ସବୁ କରାଯାଏ। ଆଉ ମୋର କାଲି ପୂଜା ହେଇଛି, ଆଜି ଗୃହ ପ୍ରବେଶ କାର୍ଯ୍ୟକ୍ରମ ରହିଛି। ଆଜି ଗୃହ ପ୍ରବେଶ କାର୍ଯ୍ୟକ୍ରମରେ ଆଜି ସମସ୍ତେ ଅତିଥିଗଣ ବି ସମସ୍ତେ ଆସୁଛନ୍ତି। ବିଧାୟକ, ସାଂସଦ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ବି ଆସିବେ ଏବଂ ସେମାନେ ନିଶ୍ଚୟ ସମସ୍ତଙ୍କ ପାଇଁ ପ୍ରସାଦର ଆୟୋଜନ କରାଯାଇଛି। ଆଉ ସମସ୍ତଙ୍କର ଶୁଭ ଦୃଷ୍ଟି ପଡ଼ୁ, ଯାହାଫଳରେ ଆମ ବିଭାଗର ବି ଉନ୍ନତି ହେଉ। ଆମକୁ ବି ଭଗବାନ ଶକ୍ତି ଦିଅନ୍ତୁ କି ଆଗାମୀ ଦିନରେ ଆମେ ଆମ ବିଭାଗର କାର୍ଯ୍ୟ କିପରି ଭାବରେ ଆମେ ସୁରୁଖୁରୁରେ ଚଲେଇବା, ଆମ ବିଭାଗର କେମିତି ଉନ୍ନତି ହେଇପାରିବ, ଆମେ ଠିକ୍ ସେବା କେମିତି ଦେଇପାରିବା, ଯାହାଫଳରେ ଓଡ଼ିଶାରେ ଶିକ୍ଷା କ୍ଷେତ୍ରରେ କେମିତି ଉନ୍ନତି ଆସିପାରିବ। କେବଳ ମାତ୍ର ସେତିକି। ଆମେ ସମସ୍ତଙ୍କର ନିଶ୍ଚୟ ବଡ଼ ଲୋକଙ୍କର ଆଶୀର୍ବାଦ ଚାହିଁବୁ ଏ ଶୁଭ ଦିନରେ ଏବଂ ସମସ୍ତଙ୍କର ସହଯୋଗ କାମନା କରି ଆମେ ଆଗକୁ ବଢ଼ିବୁ। କ୍ୱାର୍ଟରଟା ଗୋଟେ ଚର୍ଚ୍ଚିତ କ୍ୱାର୍ଟର ଥିଲା। ଅତୀତରେ ଗୋଟେ କୁକୁର ସାମ୍ବାଦିକଙ୍କୁ ଛଡ଼ାଯାଇଥିଲା। ଆପଣ ରୂପରେଖ ପୁରା ପରିବର୍ତ୍ତନ କରିଛନ୍ତି, କେମିତି ଏଠୁ? ଦେଖନ୍ତୁ, ମୁଁ ଗତକାଲି ପ୍ରାୟ 10ଟାରେ, 10:30ରୁ ପ୍ରାୟ 4ଟା ପର୍ଯ୍ୟନ୍ତ ଆମର ପୂଜାବିଧି ହେଇଛି। ଯାହା ବି କିଛି ମୋର ଆଶା ବିଶ୍ୱାସ ବି ରହିଛି ଯେ ଆମେ ଠିକ୍ କର୍ମ କରିବୁ, ଠିକ୍ ଫଳ ବି ପାଇବୁ, ଆଉ ଭଗବାନ ବି ନିଶ୍ଚୟ ଆମକୁ ଆଶୀର୍ବାଦ କରିବେ। ଆଉ ଯାହା ବି ହବ ସବୁ ଶୁଭ ହବ, ସବୁ ମଙ୍ଗଳ ହବ, ସମସ୍ତଙ୍କର ଭଲ ହବ। ଏ କ୍ୱାର୍ଟରଟି ଆପଣ ଚଏସ୍ କରିଥିଲେ ନା ଗଭର୍ଣ୍ଣମେଣ୍ଟ? ନାଇଁ, ମୁଁ ଚଏସ୍ କରିନାହିଁ। ବିଭାଗ ମୋତେ ଦେଇଛନ୍ତି। ଯେତେବେଳେ ଆମେ କ୍ୱାର୍ଟର ଆବଶ୍ୟକ ପଡ଼େ, ବହୁତ ଲୋକ ଆସନ୍ତି। ମିନିଷ୍ଟର କ୍ୱାର୍ଟର ଗୋଟେ ଆବଶ୍ୟକ ରହିଛି। ବାହାରୁ ବି ଲୋକ ଆସନ୍ତି, ରୁହନ୍ତି କି ଆମ ବସିବା ପାଇଁ, ଲୋକଙ୍କର ଗ୍ରିଭାନ୍ସ ଶୁଣିବା ପାଇଁ। ତେଣୁ ସେ ଦୃଷ୍ଟିରୁ ଆମେ ଶୀଘ୍ର କେମିତି କ୍ୱାର୍ଟର ମିଳିବ, ସମସ୍ତଙ୍କୁ ଠିକ୍ ସୁବିଧା କେମିତି ଦେଇପାରିବା, ସେଇ ଦୃଷ୍ଟିରୁ ଆମେ ଚିଠି କରିଥିଲେ ଆଉ ଏଇ କ୍ୱାର୍ଟରଟା ଆମକୁ ମିଳିଛି। ଯାହାକୁ ମିଳୁ, ତାକୁ ଆମେ ଠିକ୍ ଭାବରେ କେମିତି ସେଠି ରହିକି ଠିକ୍ ସେବା ଲୋକଙ୍କର କରିପାରିବା, ସେଥିପାଇଁ ଆମେ ଯେମିତି ସେ କହିଲେ ଦିନେ କ୍ୱାର୍ଟରରେ ସାମ୍ବାଦିକ କାହାର କ'ଣ ସ୍ୱଭାବ, କିଏ କ'ଣ ଚାହୁଁଛନ୍ତି, ଆମର ସେମିତି ନାହିଁ। କାହିଁକି କୁକୁର ଛାଡ଼ିବା? ଯେ ଯେଉଁମାନଙ୍କର ଭୟ ଥିଲା କି ସାମ୍ବାଦିକ ମିଶିଲେ ଭୟ ଅଛି କି ଆଉ କିଏ ମିଶିଲେ ଭୟ ଅଛି, ସେମାନେ କୁକୁର ଛାଡ଼ୁଥିଲେ, ଡରଉଥିଲେ, ଏସବୁ କାମ ସେମାନେ କରୁଥିଲେ। ଆମ ପାଖରେ ସେମିତି କିଛି ନାହିଁ। ଆପଣ ଜାଣିଛନ୍ତି ଯେ ଗତ ଦିନରେ ସାମ୍ବାଦିକମାନଙ୍କୁ ବି, ଭାଇମାନଙ୍କୁ ବି ଆମ ଲୋକସଭା ଭବନ ଭିତରେ ପ୍ରବେଶ କରିବା ନିଷେଧ ଥିଲା। କିନ୍ତୁ ଆମ ସରକାର ଆସୁ ଆସୁ ଆଲାଉ କରିଦେଲା। ସମସ୍ତେ ସାମ୍ବାଦିକ ଭାଇମାନେ ସମସ୍ତେ ଯାଉଛନ୍ତି, ପ୍ରବେଶ କରିପାରୁଛନ୍ତି। ତା ପାଇଁ କିଛି କୌଣସି ପ୍ରକାର କଟକଣା ନାହିଁ। ସେମିତି ଆମର ବି ସେମିତି କଟକଣା ନାହିଁ। ଆଉ କ'ଣ ପାଇଁ କଟକଣା କରିବୁ? ଆମର ଡର ଭୟ ବି ନାହିଁ। ଆମେ ଲୋକଙ୍କ ସେବା କରିବା ପାଇଁ ଆସିଛୁ, ଲୋକଙ୍କର ସେବା କରିବୁ, ସମସ୍ତ ସହିତ ମିଶିବୁ, ବାସ୍ ସେତିକି। ଏ ଯୋଉ ମୋ ସ୍କୁଲର ନାଁଟା ପଡ଼ିଲା। ଦେଖନ୍ତୁ, ମୋ ସ୍କୁଲ ନାଁ ଯୋଉଟା ଥିଲା, ଆମେ ବର୍ତ୍ତମାନ ଓଡ଼ିଶାରେ ଅନେକ ମହାପୁରୁଷ ଅଛନ୍ତି, ଯେଉଁ ମହାପୁରୁଷମାନଙ୍କର କି ଅବଦାନ ରହିଛି ଏ ଓଡ଼ିଶା ଗଠନ ପାଇଁ ହଉ, ଓଡ଼ିଶାର ବିକାଶ ପାଇଁ ହଉ, ଓଡ଼ିଶା ଲୋକଙ୍କର ଭିତରେ ମାନସିକ ପରିବର୍ତ୍ତନ ପାଇଁ ଯେଉଁମାନଙ୍କର ବହୁତ କିଛି ଅବଦାନ ରହିଛି, ସେଇଭଳି ମହାପୁରୁଷମାନଙ୍କର ଓଡ଼ିଆ ଅସ୍ମିତା କଥା ଆମ ସରକାର କହୁଛନ୍ତି। ତ ସେଇ ଦୃଷ୍ଟିରୁ ବି ଆଜି ଅନେକ ଯେଉଁ ପଞ୍ଚସଖା ଥିଲେ, ଯେ ପାଞ୍ଚ ବନ୍ଧୁ ଥିଲେ, ସେମାନଙ୍କ ନାଁରେ ଆଜି ପଞ୍ଚସଖା ସେତୁ, ଇଏ ଯେଉଁ ଶିକ୍ଷା ସେତୁ ଯେଉଁ ନାମକରଣ କରାଯାଇଛି ଆମ ସ୍କୁଲକୁ, ସେ ଉଦ୍ଦେଶ୍ୟରେ କରାଯାଇଛି। ନିଶ୍ଚୟ ଆଜି ତ ଶିକ୍ଷାର ବିକାଶ ପାଇଁ ଯଦି ଆମେ ଯଦି ଚିନ୍ତା କରିବା, ଯେମିତି ସ୍କୁଲ ଶିକ୍ଷକ ନଥିଲେ, ଆମର 16,010 ଶିକ୍ଷକ ଆମେ ଦେବୁ। ଆମେ ଶିକ୍ଷା କ୍ଷେତ୍ରରେ ଅନେକ ପାଖାପାଖି ଆମର ରିକ୍ରୁଟମେଣ୍ଟ ପ୍ରୋସେସ୍ ଗୁଡ଼ାକ ବି ଆରମ୍ଭ ହେଇଛି। ଆମେ 27-28 ହଜାର ଶିକ୍ଷକ ଆଗାମୀ ଦିନରେ ସବୁ ଦେବୁ ଶିକ୍ଷକ। ତତ୍ ସହିତ ଅନେକ ଯେମିତି ଡ୍ରପ୍ ଆଉଟ୍ କମୁଥିଲା, ମାଧବ ସିଂହ ହାତ ଖର୍ଚ୍ଚ ମାଧ୍ୟମରେ ଯେଉଁ ପିଲାମାନେ ଡ୍ରପ୍ ଆଉଟ୍ ସ୍କୁଲକୁ ଯାଉନଥିଲେ, ତାଙ୍କର ଆର୍ଥିକ ପରିସ୍ଥିତି ଭଲ ନଥିବା କାରଣ ହଉ କି କୌଣସି କାରଣ ହଉ, ଆଜି ତାଙ୍କୁ ପ୍ରୋତ୍ସାହନ ରାଶି ଯେତେବେଳେ ଦିଆଯିବ, ସେମାନେ ନିଶ୍ଚୟ ଡ୍ରପ୍ ଆଉଟ୍ ସଂଖ୍ୟା ବି କମିବ। ଏମିତି ଅନେକ ଜାଗାରେ ଆମେ ମଡେଲ ସ୍କୁଲ କରିବା ପାଇଁ ବି ଯୋଜନା କରିଛେ। ଯେମିତିକି ଆମ ମୁଖ୍ୟମନ୍ତ୍ରୀଙ୍କର ତାଙ୍କର ବି ଇଚ୍ଛା ଅଛି ଯେ ଆମେ ଏମିତି ଗୋଟିଏ ପଞ୍ଚାୟତରେ ଗୋଟେ ମଡେଲ ସ୍କୁଲ ପ୍ରାଥମିକ, ଯେମିତିକି ବିଗତ ଦିନରେ ତ କିଛି ସ୍କୁଲ, ହାଇସ୍କୁଲ ଗୁଡ଼ାକର ଉନ୍ନତିକରଣ ପାଇଁ କରିଥିଲେ। କିନ୍ତୁ ବର୍ତ୍ତମାନ ଆମ ସରକାର ଆଉ ବି ଚିନ୍ତା କରୁଛେ ପ୍ରାଥମିକ ସ୍ତରରେ। ଯେମିତିକି ପିଲାମାନଙ୍କର ଶିକ୍ଷା କ୍ଷେତ୍ରରେ କେମିତି ମଜବୁତ ହେଇପାରିବ, କେମିତି ସେମାନେ ଭଲ ଶିକ୍ଷା କେମିତି, ଗୁଣାତ୍ମକ ଶିକ୍ଷା କେମିତି ପାଇପାରିବ, ସେଇଥିପାଇଁ ଗୋଟେ ପଞ୍ଚାୟତରେ ଗୋଟେ ଏକ୍ଜାମ୍ପଲ୍ ସୃଷ୍ଟି କରିବ। ଯେମିତି ଗୋଟେ ସ୍କୁଲ ଥିବ, ତାହିଁରେ ସବୁ ପ୍ରକାର ବ୍ୟବସ୍ଥା ରହିବ, ତାକୁ ବି ଅଲଗା ସ୍କୁଲ ବି ଅନୁକରଣ କରିବେ। ସେଥିପାଇଁ ଗୋଦାବରୀଶ ମିଶ୍ର ମଡେଲ ସ୍କୁଲ କରିବା ପାଇଁ ଆମ ସରକାର ଯୋଜନା କରିଛନ୍ତି। ଆମ ମୁଖ୍ୟମନ୍ତ୍ରୀଙ୍କର ବହୁତ ଏସବୁ କରିବା ପାଇଁ ବି ଆଗ୍ରହ ପ୍ରକାଶ କରିଛନ୍ତି। ସାର୍, ମୋ ସ୍କୁଲରେ ଯେମିତି ଥିଲା, ପୁରାତନ ଛାତ୍ରମାନେ ସେମାନଙ୍କ ଯୋଗଦାନ ଦଉଥିଲେ, ଏଇ ପଞ୍ଚସଖା କିଛି ନୂଆ ଆଡ୍ ହବ କି ଏସବୁରେ, ନା ସେପରି ଯୋଜନା ଯାହା ଥିଲା ସେୟା ହବ? ଦେଖୁଛୁ, ଆମେ ଏଥିପାଇଁ ଆମେ ଚିନ୍ତା କରୁଛୁ, ଆମକୁ ଆଉ କ'ଣ କ'ଣ କଲେ ଯାଇକିନା ଭଲ ହବ। ନିଶ୍ଚୟ ଯାହା ବି ଭଲ ହବ ଶିକ୍ଷାର ବିକାଶ ପାଇଁ, ଆମ ସରକାର ସେଥିପାଇଁ ଚିନ୍ତା। ବିରୋଧୀ ଦଳ ଗୋଟେ ଅଭିଯୋଗ କରୁଛନ୍ତି ଯେ ଆପଣମାନେ କେବଳ ନାଁ କିଛି କରୁନାହାନ୍ତି ବୋଲି ଅଭିଯୋଗ କରୁଛନ୍ତି। ସେମାନେ ଆଉ କ'ଣ କରୁଥିଲେ? ସେମାନେ ତ କେବଳ ନାଁକରଣ କରିକି, କେବଳ ତାଙ୍କର ନାଁକରଣଠୁ ଆରମ୍ଭ କରିକିନା କଲର ପର୍ଯ୍ୟନ୍ତ ସବୁ ବିଜେଡ଼ିର କଲର ରହୁଥିଲା। ସବୁ ଏକମାତ୍ର ଲୋକଙ୍କର ଆମେ ଚାହୁଁନୁ। ଏମିତି ଓଡ଼ିଶାରେ ଅନେକ ମହାପୁରୁଷ ଅଛନ୍ତି, ଯେଉଁମାନଙ୍କର ଓଡ଼ିଶା ପାଇଁ ତାଙ୍କର ଅବଦାନ ରହିଛି। କିନ୍ତୁ ସେମାନେ ତ କେବଳ ବିଜୁ ଜନତା ଦଳରେ ର ନାଁ କେମିତି ହବ, ବିଜୁ ଜନତା ଦଳକୁ ହିଁ ଲୋକ କେମିତି ମନେ ପକାଇବେ, ରଙ୍ଗଠୁ ଆରମ୍ଭ କରି ସବୁ କିଛି କେବଳ ତାଙ୍କରି ନାମକରଣ କରିବା ପାଇଁ ସେମାନେ।